ସାଙ୍ଗମାନେ ଆପଣମାନଙ୍କୁ ମୁଁ ଗୋଟିଏ ଫଟୋ ଦେଖାଉଛି। ଏଥିରେ ଦୁଇଟି ଚିତ୍ର ଅଛି। ଦୁଇଟି ଚିତ୍ର କିନ୍ତୁ ଗୋଟେ ଜିନିଷକୁ ଫୋକସ୍ କରୁଛି। ସେ ଜିନିଷଟିଟା କ'ଣ ହେଲା ବିଏମ୍ସି, ଯାହାକୁ ଆମେ ନଗର ପୌରପାଳିକା ସଂସ୍ଥା ବୋଲି କହିଥାଉ, ଯେଉଁଟା ଆମ ସହରରେ ପରିଚାଳିତ ହୁଏ। ତ ସେଇ ଜିନିଷଟା ମୋ କହିବାର ଉଦ୍ଦେଶ୍ୟ, ଦେଖନ୍ତୁ ଗୋଟିଏ ସାଇଡ଼୍ରେ ପଡ଼ିଛି କଚଡ଼ା, ଯେଉଁ ଆମେ ନିତିଦିନ ବ୍ୟବହାର କରୁଥିବା କଚଡ଼ା, ଯାହା ସବୁ ରୋଡ଼ ପାଖରେ ପଡ଼ିଛି। ଆଉ ଗୋଟେ ସାଇଡ଼୍ରେ ଅଛି ବାଇକ୍, ଆମେ ନିତିଦିନ ବ୍ୟବହାର କରୁଥିବା ବାଇକ୍। ଦେଖନ୍ତୁ ଫାଷ୍ଟ ବାଇକ୍ କଥା କହିବି। ଯେତେବେଳେ ଆପଣମାନେ କେଉଁଠି ବାହାରକୁ ଯାଉଛନ୍ତି, ଭୁଲ ବଶତଃ ଯଦି ବାଇକ୍ ଟିକେ ରାସ୍ତାରେ ଲଗେଇ ଦେଇଥିବେ, ତ ଏମାନେ କ'ଣ କରୁଛନ୍ତି, ଆପଣ ଆସିବା ପୂର୍ବରୁ, ଆପଣ 10 ମିନିଟ୍ ହେଉ କି 5 ମିନିଟ୍ ହେଉ, ଅଧଘଣ୍ଟା ହେଉ, ଆସିବା ପୂର୍ବରୁ ସେ ଗାଡ଼ିଟା ଉଠିକି ଯାଇକି ବିଏମ୍ସିରେ ଅଫିସରେ ଥିବ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ଏଠି ଯେଉଁ ତଳ ଫଟୋଟା ଅଛି, ଏଥିରେ ହେଉଛି କଚଡ଼ା, ଆମେ ଯେଉଁ ନିତିଦିନ ବ୍ୟବହାର କରୁଥିବା କଚଡ଼ା। ସେଇଟା ଦେଖନ୍ତୁ ରୋଡ଼ରେ କେତେ ଜମା ହେଇକି ପଡ଼ୁଛି, କିନ୍ତୁ ବିଏମ୍ସି ବାଲାକୁ ସେଇଟା ଦେଖାଯାଉନି। ସେମାନେ ଦେଖନ୍ତିନି ସେଟା, କିନ୍ତୁ ସେଥିରେ ସେମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ଅଯଥାରେ, ଯାହାକି ଉପରି କିଛି ହେବ ନାହିଁ। ବଟ୍ ଏଥିରେ କ'ଣ ଅଛି, ଗାଡ଼ିଟା ଉଠେଇକି ନେଇଗଲା ପରେ ଆପଣ ନିଶ୍ଚିତ ବାଧ୍ୟ ହେଇକି ଯିବେ, ଆଉ ଆପଣ ପଇସା ଦେଇକି ଫାଇନ୍ ଭରିକି ଗାଡ଼ିଟାକୁ ନେଇକି ଆସିବେ। ତ ତେଣୁକରି ସେମାନେ ସେ କଚଡ଼ା ଗୁଡ଼ାକ ସେଇଠି ଛାଡ଼ି ଦେଉଛନ୍ତି, ଆଉ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଗାଡ଼ି ଉଠେଇବା କାମରେ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ ବିଏମ୍ସି ବାଲା କରୁଛନ୍ତି କ'ଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଯଦି ଠିକ୍ କରୁଥିବେ ୟେସ୍ ଲେଖନ୍ତୁ, ଯଦି ଭୁଲ କରିଥିବେ ନିଶ୍ଚିତ ତାଙ୍କ ପାଇଁ ପଦଟିଏ ଲେଖନ୍ତୁ।